आम भाई जो आम बुलाऊे आम तो किसी भुवनेश्वर मार्केट चिन्ह देखिनु सेटा कौन कैमरा फ्रीज हस भाई जो कहीदे पखाड़ भात करदेवे राति की ठीक दही छुंक सांग है चुतिया दे मौसा गोटे आखु दौना नहीं जाओ गाड़ी में है आगू जाओ दिया मुझे जो भाषाटा कहनी आम इंडिया भी लंच होनी भाषाटा है आम नुआ लंच करवा भाषाटा मरी जाए ना भाई मरी जाए माया भी आखि नुह से आखिरे समस्त से टाणी नहीं जाए गदा वाला बदनाम कौन कर तुम्हें जय जगन्नाथ जय माँ हिंगुड़ा आज है आम माटी पाखर स्टार्ट कर भिडियोटा देखा आज आम कुआड़े जाऊँ आज भिडियोटा कंटिन्यू करूँ जापर आज आम कुआड़े जाऊँ अमित भाई देखु मैंने सब ठाकुर पाखु जुआर जो आरंभ हो जा स्टार्ट हो आम आसलु केत भिडियोटा स्टार्ट भिडियोटा स्टार्ट बढ़िया कथा भूली भूले भाई किसी नहीं कंटिन्यू चालू जो स्टार्ट हो चालू माँ का पाखुरा स्टार्ट हो कौन कुआड़े कौन जिमु किसी प्लान ना कि जाऊँ गोटे जिनस आने जाऊ जाऊ जुआड़े हाँ जाऊ जुआड़े जिमु आज कि गोटे स्टूडियो गोटे जिनस आने जाऊँ आणिकी देखा जाऊ भगवान डोरी जुआड़े लगे आम सियाड़े जी आज आम आसु कैमेरा हॉलीवुड चलो तो देखा आम ड्राई बक्स ना केमती कौन दादा कहे ता विषय नील भाई कौड़े आईज सेटा कौन कैमेरा फ्रीज मुंड एसी ना तू भी बसबू विंडो एसी एथरे होची पानी रखिया ओहो खरा दिन पानी एथरे पिया हबो ना ये भाई मैंने फ्रीज मैंने सी आछन माने जो ये ग्रुप रे आज्ञा এটা দাদা টেম্পারেচার মেনটেন পাই এটা এই যে জিনিসটা দিয়ে এটা কেতে কোন আমরা টেম্পারেচারটা সেটা বুঝি না ভিতরটা কেতে দরকার সেটা অটোমেটিক হবে কিছু করিয়ে অটো সেট আছে না খরা দিନରେ অনানি ভাই খরা দিନରେ মଣିଷ ପାଣି ପିଇବା ପାଇଁ ଫ୍ରିଜ୍ ଦରକାର କିନ୍ତୁ କ୍ୟାମେରା ପାଇଁ ଗରମ ପାଇଁ ଏଇ ଜିନିଷଟା ଦରକାର मालिक एटा कौन कर कि क्या बोले कौन देखु कि 300 देखु ना ना आज्ञा आप नेक्स्ट आज्ञा भगवान भुवनेश्वर की जान आम भाई जो आम बुलाऊे आम तो किसी भुवनेश्वर मार्केट चिन्ह देखिनु आम भाई जो देखी न आपण मैंने देखी भाई देखी आमको बुलाऊँ तो देखी ना सांग कदिके आइदिलु सांग देइछि आमे सांग पाखु आस्तिनु रखिया पे हमर किछि माने कैमरा तू गोटे किछि सामान आइदिला लागिला ठरी आमे कुआडे जिमु आपण माने किछि समय पर देखिबे भाई आइला पर हम दुख होला हम दुख बुझी पाइलाने सांग देखो सांग हमको देला देखो सांग देइछि होला ए सांग के हस भाउ जोटे कहि देइ धो पखाळ भात कर देबे राति के ठीक दही छुंक होला हम आसो होला
ଭାଇ ରାତିରେ ଆସିବ ସାଧା ପାଣି ସାଧା ପାଣି ଲେମ୍ବୁ ପାଣି ତା ଭିତରେ ପଡ଼ିକି ସାଧା ପାଣି ଲୁଣ ଟିକେ ଲୁଣ ଟିକେ ପକା ଏଇ ରାଜା ଏଇ କ'ଣ କରୁଛ କ'ଣ ଖାଇବ ବିରିୟାନୀ ଖାଇବୁ ଭେଜ୍ ବିରିୟାନୀ ଏଇ ମାଲିକ ଭାଇ ଆଇଲେ ଭାଇ ଆଇଲେ ଆଉ କିଛି ଦରକାର ନାହିଁ ପହଞ୍ଚିଗଲା ନା ରାଜା ଭାଇ ଏ କି ପେଟ ପୂଜା ହବ ଆଜି କେତେଟା ହେଲାଣି ଆଜ୍ଞା କେତେଟା ଆସିଗଲାଣି ଭାଇ 3ଟା ଆସିଗଲାଣି ରେ କି ଭୋକ ଭାଇ ତୋତେ ଭୋକ କଲାଣି ନା ଭୋକ ପୁରା ପେଟ ଘୁମୁରେନି ଏ ହେ ଭାଇ ଆସିଗଲାଣି ଦେଖନ୍ତୁ ଆମର ବିରିୟାନୀ ଟୋଟାଲ ବିନା ପିଆଜ ରସୁଣ ଉଡ଼ିବ ବିନା ପିଆଜ ରସୁଣ କାହା ପାଇଁ କିରେ ଭାଇ ଭାଇ ମାନେ ବିନା ପିଆଜ ରସୁଣ କାହା ପାଇଁ ଆମ ନୀଳ ଭାଇ ପାଇଁ ଯେ ଭିଡ଼ିଓ କରୁଛନ୍ତି ଓ ଭାଇ ନନା ଏଇ ଅମିତ ଭାଇ ନା ନା ଭାଇ ସତ କଥା ମୋ ପାଇଁ ସାଙ୍ଗ ହେଲା ଚୁତିଆ ନେ ଦେ ଦେ ନେବେ ଏ ଆଚ୍ଛା ପାମ୍ପଡ଼ ପାପଡ଼ ଖାଏ ନା ନେବେ ଖାଉ ନା ବେ ମନା କରୁଛ ମତେ ଭଲ ଖା ନା ଖା ଭଲ ପାଇବା ଏତେ ମାନେ ମଉସାଙ୍କର ଆମ ପ୍ରତି ମୁଁ କହିଲି ମଉସା ଗୋଟେ ଆଗକୁ ଦଉନା ନେଇକି ଯାଉଛ ଗାଡ଼ିରେ ହେଲା କହିଲେ ଆଗକୁ ଯାଅ ସେଠି ଦିଆହବ ମଉସା ଆମକୁ ଭଲ ବାକି ଭଲ ପିଲା ବି ଆଗକୁ ତ ଦେଲୁ ଆଗକୁ ଖାଇବାକୁ ନା ନା ଧନ୍ୟବାଦ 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 ମଉସାଙ୍କୁ ବହୁତ ଧନ୍ୟବାଦ ଯାଉ ଆମକୁ ମାନେ ବାଟ ରହିକି ଗୋଟେ ଆଗକୁ ଖଣ୍ଡେ ଦେଇଛନ୍ତି ଯାଉ ବହୁତ ଧନ୍ୟବାଦ ନା ନା ପଇସା ଆମକୁ ଆଖୁ ଖଣ୍ଡେ ଦେବା ପାଇଁ ବାକି ରହିଥିଲେ ଏପଟେ କିନ୍ତୁ ତାଙ୍କର ସେପଟେ ଲାଇନ୍ ଥିଲା ହଉ ଭାଇ କଣ୍ଟିନ୍ୟୁ କରନ୍ତୁ ଆମେ କୁଆଡ଼େ ଯାଉଛୁ ଆମ ସହିତ 24 ଦେଖିବା ଜୟ ଜଗନ୍ନାଥ ପ୍ରଭୁ ହୁଏ ସେଇଭଳିଆ ଆଗରେ ପଳେଇଲେ ଆମେ ସେଇଠିକି ଯାଇ ପହଞ୍ଚିବା ନା ଭାଇ ଠିକ ନା ସେଇଠି ଯାଇ ପହଞ୍ଚିବା ସାଙ୍ଗ ଭିତରେ ଯାଇଥିଲେ ଭଲ ହେଇଥାନ୍ତା ଯେ ସେ ଖୁସି ଗୋଟେ ଅଲଗା ପ୍ରକାର ହେଲା ହେଲା କିଛି ନାହିଁ ଆମ ପାଖରେ ତ କ୍ୟାମେରା ଅଛି ଆମେ ଭିଡ଼ିଓ ବନେଇବା ଏଥିରେ କ'ଣ ଅଛି ଓ ମାଇ ଓ ମାଇ ଗଡ୍ ଆମେ ଏଇ ଶୁଣି ଯୋଉ ଜାଗାକୁ ଆସିଛୁ ଭାଇ ସେ ଜାଗାରେ ପୁରା ବିୟୁଟିଫୁଲ ନଜାରା ଆଉ ଟିକେ ସନ୍ଧ୍ୟା ବେଳେ ହେଇଗଲେ ଗ୍ଲୋବାଲ ପୁରା ବିୟୁଟିଫୁଲ ଓ ମାଇ ଗଡ୍ ଭାଇ ଭାଇ ତମେ ଏଟା କ'ଣ କହିଲ ବିଶ୍ୱାସ କର ମୋ ମୁଣ୍ଡ ଉପରେ ଉଠିକି ପଳେଇଲା ନା ହଁ ମୋ ମୁଣ୍ଡ ଉପରେ ଉଠିକି ପଳେଇଲା ଦେଖ ମୁଁ ଯୋଉ ଭାଷାଟା କହିଲି ଆମ ଇଣ୍ଡିଆରେ ବି ଲଞ୍ଚ ହେଇନି ଭାଷାଟା ଏ ଶାଳା ହେଲା ଆଚ୍ଛା। ଆମେ ନୂଆ ଲଞ୍ଚ କରିବା ଏଇ ଭାଷାଟା ବସିବା ତମେ ଯୋଉ ଆସିଛ ଏଠି କ'ଣ ପ୍ଲାନିଂ କରିଛ ପ୍ଲାନିଂ କିଛି ନାହିଁ ଭାଇ ଆମେ ଆସିଥିଲୁ ଭାଇ ସତରେ ଷ୍ଟୁଡ଼ିଓ ମାନେ ଜିନିଷ କିଛି କିଣିବା ପାଇଁ ଆଚ୍ଛା ଆଉ ଆମର ସେମିତି କିଛି ପ୍ଲାନ୍ ନଥିଲା ଭଗବାନଙ୍କ ବରାଦ ଆଜି ଅଛି ଯେ ଆଜି ଭଗବାନଙ୍କ ପାଖକୁ ଆସିବା ପାଇଁ ଆଚ୍ଛା ଏତିକି ହେଲା ଆମର ଏଇ ସବୁ ସେଇ ଜଗାର ଇଚ୍ଛା ଜଗାର ଇଚ୍ଛା ତ ବାଲିରେ ଆସିକି ପହଞ୍ଚି ଯାଇଛୁ ସେଇ ଜଗା ପାଇଁ ଆଉ ଜଗା କ'ଣ ସିଏ ତ ସବୁ କିଛି ଆଉ ତା ନାଗି ଯେତିକି ସବୁ ସବୁ ତା ପାଇଁ ହେଲା ତା ଇଚ୍ଛା ନହେଲେ କିଛି ହେଇପାରିବ ନାହିଁ ସେ ସେଇଠି ବର୍ତ୍ତମାନ ଆମକୁ ଛାଡ଼ି ଦେଇ ପଳେଇ ଆସି ସେଇଠି ସେମାନେ ଆଗରେ ଅଛନ୍ତି ଭାଇ ଦେଖିବା ଗୋଟେ ବଢ଼ିଆ ଜିନିଷଟେ
ଭାଇ ସତରେ ମୁଁ ଏଇଟା ମାନେ ଭିଡ଼ିଓରେ ଦେଖେ ମାନେ ଭାଇମାନେ ଛାଡ଼ନ୍ତି ୟୁଟ୍ୟୁବରେ କିନ୍ତୁ ଭାଇ ସତ କଥା ମୁଁ ଆଜି ଦେଖୁଛି ଭାଇ ସତ କଥା ମୁଁ ନିଜ ଆଖିରେ ଭାଇ ଦେଖନ୍ତୁ ଏଇଟା ମରିଯାଇଛି କଛିମ ଭାଇ ସତ କଥା ମୁଁ ଏତେ ବଡ଼ କଛିମ ମୁଁ ଭାଇ ଏତେ ବଡ଼ଟେ ହେଲିଣି ଭାଇ ଏଇଭଳିଆ କଛିମ ଏଇଟା ମରିଯାଇଛି ନା ଏଟା ଭାଇ ମରିଯାଇଛି ରେ, ମରିଯାଇଛି ନା ବହୁତ ବଡ଼ ଗଛ ଗୋଟେ। ହଁ ଏପଟରେ ସେଇ ଭାଇ ଭାଇ କେତେ କଣ ଦଣ୍ଡ ଏ ମୋ ଭାଇର ପ୍ୟାଣ୍ଟ ଓଦା ହେଇଗଲା ଦେଖନ୍ତୁ ଆମ ଅମିତ ଭାଇ କୋଳି କେମିତି କଣ ଫଟୋ ଉଠଉଛନ୍ତି ଏ ରାଜା ଭାଇ ଆମର ଷ୍ଟାଇଲ ମାରି ମାରି ପୁରା ଭିଡ଼ିଓ କରିବା ନାହିଁ ପୁରା ହେଲା। ଜଗା ଦର୍ଶନ ଅଛି ଆଉ। ଦେଖ ରେଡି ଭାଇ ଚଶମାଟା ବି ଦେଖ ହଁ ପିନ୍ଧି ଦିଅ ହିରୋ ଦେଖାବ କାଲି ଆମର ଗୋଟେ ସ୍ପେଶାଲ ପର୍ସନ ତ ଆରେ ଭାଇ, ଜଗା କରିବା ଜଗା। ଆରେ ଭାଇ ମୁଁ କେମିତି ଦେଖାଯାଉଛି ହଁ ଦେଖ ଭାଇ ଆସିବ ନା ଆସିବ ତା ପୁରା ରାସ୍ତା ओ भाई मारो मुझे मारो ये क्या हो गया मेरे साथ ପ୍ରଭୁଙ୍କ ପାଖରେ ଏମିତି ପ୍ରଭୁଙ୍କୁ ଦେଖି କଣ ସବୁ କିଛି ମନେ ମାନେ କିଛି କହିବା ନାହିଁ ତାଙ୍କ ପାଖରେ କିଛି ନାହିଁ କିନ୍ତୁ ଆମେ ଦର୍ଶନ କରିନାହାନ୍ତି ବହୁତ ବଢ଼ିଆ ଲାଗୁଛି। ଏଠିକି ଆସିଲେ ଆକ୍ଚୁଆଲି ଭାଷା ଶୂନ୍ୟ। ଭାଇ ସତ କଥା ଆମେ କୁଆଡ଼େ ଆସିଥିଲୁ ସେ ଏମିତି ଆମକୁ ମୋଡ଼ିଦେଲେ କିଛି ଆଉ ଭାଷା ନାହିଁ କାବୁଲ ଭାଇ ଠାକୁରଙ୍କ ପାଖରେ ବସିଛ ନା ଭିତରକୁ ଯାଇନା ଭିତରୁ ଯାବେ ଆମେ ଆସିଥିଲୁ ଗାଁର ସାଙ୍ଗ ପିଲା କିନ୍ତୁ ମୋ ଭାଗ୍ୟଟା ଟିକେ ଖରାପ ଅଛି ବୋଲି ଭାଗ୍ୟ ଖରାପ ନୁହଁ କିନ୍ତୁ ତମର ଘରର କିଛି ପରିସ୍ଥିତି ଆଉ ଘରର ପରିସ୍ଥିତି କିଛି ଅଛି ଏମିତି ମୁଁ ଠାକୁରଙ୍କୁ ବେରେଇ ପାରିଲେ ମୁଁ ଏଠି ବସିନି ସାଙ୍ଗ ପିଲାଙ୍କ ଲୋକଙ୍କ ସହିତ ବୁଲାବୁଲି କଲେ ଜଗା ମୋ ପାଇଁ ଟିକେ ଖାଇବା ଉଠେଇଲେ ହଁ ଏଠି ବେରେଇ ପାରିଲେ ଭଗବାନ ଯାହା କରୁଛନ୍ତି ଆଉ ରାଜା ଭାଇ କଣ କହୁଛ କହ ତମେ ତ ଠାକୁରଙ୍କୁ ଦର୍ଶନ କରିକି ଆମେ ସମସ୍ତେ ଦର୍ଶନ କରିକି ଆସିଛୁ ଆଉ ତମର କିଛି ଅନୁଭୂତି ଠାକୁରଙ୍କ ପ୍ରତି କଣ ମାନେ କଣ ରହିଲା ଠାକୁରଙ୍କୁ କଣ କହିଲ ଆଉ କେମିତି ମାନେ ଭାବିକି ଆସିଥିଲି କି ଜଗା ମାଗି ହଁ ହଁ ଗୋଲ ଗୋଲ ବଡ଼ ଆଖି ଦିଟା ହଁ ମାୟାବିନୀ ଆଖି ହଁ ଦେଖିଲା ପରେ ମାୟାବିନୀ ଆଖି ନୁହଁ ସେ ତା ଆଖିରେ ସମସ୍ତିଙ୍କୁ ସେ ଟାଣି ନେଇଯାଏ ଏଇ ଯୋଉ ସେଥିପାଇଁ ତ ମୁଁ କହୁଛି ଫାଷ୍ଟରୁ କହୁଛି ଯେତେ ଥର ପଚାରିବ ସେତେ ଥର ମୁଁ କହିବି ତାକୁ ଦେଖିଲା ପରେ ତମେ ଯୋଉ ଶୁଣୁ ଜିରୋ ସେଇଟା ହେଇଯିବ ତା ପାଇଁ କିଛି ଭାଷା ନାହିଁ କିଛି କହିବି ହବନି ସେ ହେଉଛି ଭାବର ଠାକୁର। କଣ ଠାକୁରଙ୍କ କତିକି ଯାଇଥିଲ ଯେ କଣ ଦର୍ଶନ କଲ କଣ ମାଗିଲ କଣ ଭଲ ମନ୍ଦ ତମର ଠାକୁରଙ୍କ ସତରେ କାବୁଲା ମୁଁ କିଛି ମାଗେନି ସେ ଅନ୍ତର ଜାଣି ଅନ୍ତରର କଥା ସବୁ ଜାଣିଛି ହେଲା ଆଉ ତାକୁ ମୁଁ ଅନ୍ତର ଜାଣିନି କି କଣ ମାଗିବି ବୁଝିପାରୁଛୁ ନା ଜନ୍ମ ଦେଇଛି ସେ ମୃତ୍ୟୁ ତା ହାତରେ ବୁଝିପାରୁଛୁ ନା ଆଉ ମୁଁ ତାକୁ କଣ ମାଗିବି ସେ ସାରା ସଂସାରକୁ ଭଲରେ ସମସ୍ତଙ୍କୁ ତ ଭଲରେ ରଖୁଛି ଆଉ ରାଜା ଭାଇ ଯେମିତି କହିଲେ ବୁଝିପାରୁଛୁ ନା ଜଗା ଅଛି ସବୁ ଦେଖୁଛି ସବୁ କିଛି ଜାଣିଛି ହେଲା ଜାଗାକୁ ଆସିକି କଣ କରିବି ସବୁ ମାୟା ଏମିତିରେ ବାନ୍ଧିଛି ପ୍ରଭୁଙ୍କ ଦର୍ଶନ ସାରିକି ଏବେ ବାହାରିବା ବାଇକ୍ ନେଇକି ହେଲା ଶୁଣୁ ଅମିତ ପ୍ରଭୁଙ୍କ ଦର୍ଶନ ପୁରା ଭଲରେ ସରିଗଲା ରେଡ଼ି ଆଉ ତାପରେ ଉନ୍ନତରେ କିଛି ମାଲ ଉଠେଇକି ତାହେଲେ କଣ ଆମର ଜିନିଷ କିଛି ସାମାନ କିଛି ଷ୍ଟୁଡ଼ିଓରେ କିଣା ହେଇଥିଲା ଆଉ ଧରିବା ଆଉ ଧରିକି ଯିବା ନାଇକି ଆଉ ସାମାନ ପତ୍ର ଅଲରେଡ଼ି ଦେଖି ସାରିଲେଣି ଯେ ସାମାନ କଣ ଆସିଥିଲା ଆଉ ଆମ କ୍ୟାମେରା ରଖିବା ପାଇଁ ଫ୍ରିଜ୍ ସେଟା ତ ହେଇସାରିଲାଣି ରାଜା ଯିବା ଦର୍ଶନ ଭଲରେ ଦର୍ଶନ ପୁରୀରୁ ଆମେ ଆସିସାରିଲା ପରେ ଆମ ସାଙ୍ଗ ଜିତେନ୍ଦ୍ର ସାଙ୍ଗ ତାଙ୍କ ରୁମ୍କୁ ଆସିଥିଲୁ ଆମର ପୁରୀରୁ ଏଇ ଗଜା ଆସିଥିଲା ନୃସିଂହ ସେଠୁ
ଭାଇ ଗଜାଟା କେମିତି ଲାଗୁଛି କ'ଣ ଗୋଟେ କହୁଥିଲେ ଏବେ ଟିକେ ପୂର୍ବରୁ ହେଡ଼େ ଆପଣ କହିଲେ ଟିକେ ଆମେ ଚିରଉପକୃତ ହେବୁ ଡୁପ୍ଲିକେଟ୍ ଗଜା କୁହ ଡୁପ୍ଲିକେଟ୍ ଗଜା ଯଦି କୁହ କିଛି ଅସୁବିଧା ନାହିଁ କହିଲା ଡୁପ୍ଲିକେଟ୍ ଗଜା ଗଜା ଦୋକାନରୁ 3ଟା ଗଜା ଖାଇଲା ଏଠି 2ଟା ଗଜା ଖାଇଲା 5ଟା ଗଜା ତଥାପି ଡୁପ୍ଲିକେଟ୍ ଗଜା ଆଉ କ'ଣ କହିବୁ ଏଇ ପିତା 5ଟା ଗଜା ଖାଇକି ସେ କହୁଛି ଗଜାଟା ଡୁପ୍ଲିକେଟ୍ ଗଜା ନା ସାଙ୍ଗ ତୁମେ ଆଉ କୁହ ନା ଭାଇ ଡାଇରେକ୍ଟ କହିବ ମୋର ଡୁପ୍ଲିକେଟ୍ ଅରିଜିନାଲ କହିବନି ହେଲା ଗଜା ବାଲାକୁ ବଦନାମ କ'ଣ କରୁଛ ତୁମେ ମାଲିକ ଜୟ ଜଗନ୍ନାଥ ଜୟ ମା ହିଙ୍ଗୁଳା ଆମ ଭିଡ଼ିଓଟା ଫାଷ୍ଟ ଟୁ ଲାଷ୍ଟ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଆମେ ତ ଏଇ ଭୁବନେଶ୍ୱରରେ ବି ଏପର୍ଯ୍ୟନ୍ତ ଆମେ ଭୁବନେଶ୍ୱର ଅଛି ରାତି କେତେଟା ତଥାପି ହେଇଯିବ 11:30 ହେଇଯିବ ତଥାପି ଏପର୍ଯ୍ୟନ୍ତ ଆମର କାମ 11:25 ହେଇଯିବ ଏପର୍ଯ୍ୟନ୍ତ ଆମେ ଏବେ ଭୁବନେଶ୍ୱରରୁ ବାହାରିବୁ